ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରଥମେ ଶୋଭା ବଜାରରେ ଥିବା ରାଜବାଡ଼ିରେ। ଦେଖନ୍ତୁ, ବାହାରଟାକୁ ବଡ଼ରା ପତରରେ କେତେ ସୁନ୍ଦର ଭାବରେ ସଜା ହୋଇଛି। ଭିତରକୁ ଚାଲନ୍ତୁ, ଦେଖିବା ଆହୁରି କେତେ ସୁନ୍ଦର ଦେଖାଯାଉଛି। ମୁଁ ଏହି ଜାଗାକୁ ଆସିକି ମୋତେ କିଛି ନୂଆ କଥା ଜାଣିବାକୁ ମିଳିଲା। ମୁଁ ଯାହା ବି କିଛି ଜାଣିଲି, ସେଇଟା ମୁଁ ଆପଣମାନଙ୍କୁ ମଧ୍ୟ ଜଣେଇବି, ମୁଁ କ'ଣ ଜାଣିବାକୁ ପାଇଲି, କ'ଣ ନୂଆ କଥା। 1997ରେ ରାଜା ନବକୃଷ୍ଣ ଦେବ ପ୍ରଥମ କରି ଏହି ରାଜବାଡ଼ିରେ ମାଆଙ୍କର ପୂଜାକୁ ଅନୁଷ୍ଠିତ କରିଥିଲେ। ସେହି ଦିନଠାରୁ ଲୋକମାନେ ପ୍ରତ୍ୟେକ ବର୍ଷ ମାଆଙ୍କର ପୂଜାକୁ ଏଠାରେ ଅନୁଷ୍ଠିତ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହୋଇଛି, କିନ୍ତୁ ଏଠାରେ ମାଆଙ୍କ ପାଖକୁ ଯାଇ ମାଆଙ୍କୁ ଦର୍ଶନ କରିବାର ଆମକୁ ଅନୁମତି ମିଳିନଥିଲା। ଆମେ ଦୂରରୁ ଥାଇ ହିଁ ମାଆଙ୍କୁ ଦର୍ଶନ କରିଥିଲୁ, କାରଣ ଭିଆଇପି ମାନଙ୍କ ପାଇଁ ହିଁ କେବଳ ମାଆଙ୍କ ପାଖକୁ ଯାଇ ଦର୍ଶନ କରିବାର ଅନୁମତି ଥିଲା, ଆମ ପରି ସାଧାରଣ ଲୋକମାନଙ୍କୁ ନୁହେଁ। ଭିଆଇପି ଯେଉଁମାନେ କିଛି ପଇସା ଦେବେ, ସେମାନଙ୍କୁ ନେଇ ମାଆଙ୍କ ପାଖରୁ ଦର୍ଶନ କରେଇକି ଆଣିବେ। ଦେଖନ୍ତୁ, ଆମେ ରାତି ସମୟରେ ଏଥିପାଇଁ ଆସିନଥିଲୁ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ରାତିରେ ବହୁତ ଭିଡ଼ ହୁଏ। ଦିନରେ ବି କିଛି କମ୍ ଭିଡ଼ ନଥିଲା। ଆମେ ଦିନରେ ଯାଇଥିଲୁ। ଦେଖନ୍ତୁ, ବହୁତ ସାରା ଭିଡ଼ ହେଉଛି। କିଛି ଲୋକ ବି ଗଲେ ସେଠି ଭିଆଇପି ଦର୍ଶନ ପାଇଁ, ଯାଇକି ମାଆଙ୍କ ପାଖରୁ ମାଆଙ୍କୁ ଦର୍ଶନ କରିକି ଆସିଲେ। ଆମେ ସେଠାରେ ବୁଲାବୁଲି ସାରି ଆଉ ଏକ ଜାଗାକୁ ଯାଇଥିଲୁ, ମୁଁ ପୁଣି ପର ଭିଡ଼ିଓରେ କହିବି।